ମୋ ନାଁ ଆରତୀ ଲତା ବରାଡ଼। ମୁଁ ବିଜେପି କର୍ମୀ ଗୋଟେ, କିନ୍ତୁ କାଲି ଆମ ସର୍ଲାକାନିରେ ଗୋଟେ ପିଲା, ନିରୀହ ପିଲାକୁ ହତ୍ୟା କରାଯାଇଛି। ହେଲେ ତାର ଘର ଏଇ ଧନୁପାଲି ଆଇସି, ଯେତେ ଦିନକୁ ଆସିଲେ ନ ଆମର ସବୁବେଳେ କ୍ରାଇମ୍ ଚାଲିଛି। ଆଇସି ବସିକି କ'ଣ କରୁଛନ୍ତି? ଆମେ ଆଇସିକି କହୁଛୁ ତାଙ୍କୁ ବୟସ୍କ ଧାରଣା ଦିଆ ହଉଛେ, ବନ୍ଦ ହଉଛେ, ପବ୍ଲିକ ବହୁତ ରାଗିକିରି ହଉଛ। ଆଜି କାଲି ଗୋଟେ ଘଟଣାଟେ ଘଟିଛେ ସନ୍ଧ୍ୟାରେ, ସଲାକାନିର ଗୋଟେ ଆଦିବାସୀ ପିଲାକେ ମର୍ଡର୍ ହେଇଛେ, ଆର ଗୋଟେ ଇଞ୍ଜୁରି ହେଇକିରି ଅଛେ। ସେ ତାର ବି ସ୍ଥିତି ଭଲ ନାଇଁ ନ, ତାକେ ଆମର ଗେଣ୍ଟିପାଲି ଏରିଆରେ ନେଇକିରି ମାରିଛନ୍। ଆପଣ କାଣା ଡିମାଣ୍ଡ କରୁଛନ୍? ଆରେ।